ଶ୍ରୀ ଶ୍ରୀ ଦୁର୍ଗା ପୁରାଣ ବା ଦେବୀ ମହାତ୍ମ୍ୟ ଦ୍ୱାବିଂଶ ଅଧ୍ୟାୟ। ଆଜିର ବିଷୟ ରହିଛି ଧୂର୍ମଲୋଚନ ବଦ୍ଧ। ବୈଶ୍ୟ ଉବାଚ କହି ସମାଧି ବୈଶ୍ୟ ବେନି କର ଯୋଡ଼ି, ପ୍ରଣମୟୀ ଋଷି ପାଦେ କୁହନ୍ତୁ ଯେ ଫେଡ଼ି। ଚଣ୍ଡୀଙ୍କର ଜନ୍ମ କଥା ଶୁଣି ମନ ତୋଷ, କି କରିଲେ ଯୋଗ ଯଗ୍ନି କରନ୍ତୁ ପ୍ରକାଶ। ଆହେ ତପୋଧନ ତୁମ୍ଭେ ଭକତ ମାତାର, ଶୁଣି ତବ ମୁଖୁ ଆମ୍ଭେ ତରିବୁ ସାଗର। ଦୟା ବହି କୁହନ୍ତୁ ହେ ଶ୍ରୀଦେବୀ ଚରିତ, ସ୍ଥିର ହେଉ ଶୁଣି ଚିତ୍ତ ଲଭିବୁ ମୁକତ। ଆପଣ ତ ସର୍ବଜ୍ଞାତା ମହତ ପୁରୁଷ, ମହାତପି ଶ୍ରେଷ୍ଠ ତୁମ୍ଭେ ଜ୍ଞାନରେ ଗରିଷ୍ଠ। ଋଷି ଉବାଚ ବଦୟନ୍ତୀ ମେଧା ଋଷି ଶୁଣ ହେ ସମାଧି, ଏ ମହାନ ଶ୍ରୀ ଦୁର୍ଗାଙ୍କ ପୁରାଣ ପ୍ରବୋଧି। ଦୁର୍ଗାଙ୍କ ଠାରୁ ଜନମ ଲଭି ଚଣ୍ଡୀଗଣ, ଚାମୁଣ୍ଡା ଯେ ରହିଛନ୍ତି ବନରେ ପୁରୀଣ। ଅମର ଭୁବନ ମଧ୍ୟ ରୁଦ୍ରାଣୀ ଆସନ୍ତି, ବିନାଶ କରିବା ପାଇଁ ଜ୍ୟୋତି ପ୍ରକାଶନ୍ତି। ପୁଣି ନାରାୟଣୀ ଆସି ରତନଗିରିରେ, ଏକମେଳ ହୋଇଛନ୍ତି ଦେବୀଙ୍କ ପାଶରେ। ଡାକିଣ କହିଲେ ମାତ ଶୁଣଲୋ ମୋ ବାଣୀ, ଦରାଣ୍ଡି ଖାଇବ ତୁମ୍ଭେ ମାଂସ ରକ୍ତ ପୁଣି। ବନଗିରି ସର୍ବସ୍ଥାନେ ପୁରିଛନ୍ତି ଚଣ୍ଡୀ, ଯେଣେ ଅନାଇ ଦେଖିବ ରହିଛନ୍ତି ମଣ୍ଡି। ନବୀନ ଯୁବତୀ ସର୍ବେ ଦିଶନ୍ତି ସୁନ୍ଦର, ନୟନ ଛଟାରେ ମୋହି ନିଅନ୍ତି ମନର। ମୋହିଛନ୍ତି ଦେବୀ ଗଣେ ନୟନର ଛଟା, ମାୟାରେ ମୋହି ଅଛନ୍ତି କରିବେ ସେ ହଟା। ଧୂର୍ମଲୋଚନର ସୈନ୍ୟ ଆସୁଛନ୍ତି ମାଡ଼ି, ତୁଣ୍ଡର ଶବ୍ଦରେ ଗିରି ଉଛୁଳି ଯେ ପଡ଼ି। ଦକ୍ଷିଣ ଚଣ୍ଡୀ ଚାମୁଣ୍ଡା ଯାନ୍ତି ଦେଇ ରଡ଼ି, ଦେବୀ ଗଣ ଯାଉଛନ୍ତି ଦ୍ରୁତ ହୋଇ ଚଢ଼ି। ଅସୁରମାନେ ଧାମନ୍ତି ମହାକ୍ରୋଧ ହୋଇ, ଦକ୍ଷିଣ ଚଣ୍ଡୀ ଚାମୁଣ୍ଡା ଆଗ ଭର ଯାଇ। ଅସୁରଙ୍କୁ ଧରନ୍ତି ଯେ ଦର୍ଶନ ଦେଖଇ, ମୁଣ୍ଡକୁ ମୋଡ଼ି ରୁଧିର ପିଅନ୍ତି ନିଠାଇ। ଧରନ୍ତି ବେକକୁ ନଖେ ଫୁଟାଇ ରୁଧିର, ପୀଣ ହସନ୍ତି ଉଚ୍ଚେ ହୋଇ କର କର। ଦାନ୍ତ କଡ଼ ମଡ଼ କରି ନଖରେ ବିଦାରି, କାମୁଡ଼ି ଖାଆନ୍ତି ମାଂସ ଦାନ୍ତରେ ତାଙ୍କରି। କାହାର ପେଟକୁ ଚିରି ନାଡ଼କୁ ଟାଣନ୍ତି, ଦୁଇ ଚାରି ଚଣ୍ଡୀ ମିଳି କୁଣ୍ଢାଇ ଧରନ୍ତି। ଦକ୍ଷିଣ ଅସୁରମାନେ ମାରୁଥାନ୍ତି ଶର, ଶେଷରକୁ ଭାଙ୍ଗି ଦେବି ହୁଅନ୍ତି ଆଗ ଭର। ସେ ବୀର ଯୋଦ୍ଧାକୁ ଧରି ଦୁଇ ଚାରି ଚଣ୍ଡୀ, ଧନକୁ ଛଡ଼ାଇ ନେଇ ଦିଅନ୍ତି ଦରାଣ୍ଡି। ହାତ ଗୋଡ଼କୁ ଧରିଣ ଟାଣନ୍ତି ସେ ମିଶି, ଫାଳ କରି ଦେଇ ତାର ନାଡ଼ ଟାଣି ହସି। ତାହାର ଜିଭକୁ ଧରି ଉପାଡ଼ି ଦିଅନ୍ତି, ଟହ ଟହ ହସି ଦେଇ ରକତ ପିଅନ୍ତି। ନଖରେ ମାଂସକୁ ତାର ଛିଣ୍ଡାଇ ଫିଙ୍ଗନ୍ତି, ବକ୍ଷରେ ବସି ରହିଣ ଆନନ୍ଦେ ନାଚନ୍ତି। ଯୋଦ୍ଧାମାନେ ଏହା ଦେଖି ମାରୁଥାନ୍ତି ଶର, ଶେଷରକୁ ଚଣ୍ଡୀମାନେ ଧରିଣ ହସ୍ତର। ଭାଙ୍ଗି ଦେଇ ଫିଙ୍ଗି ଦିଅନ୍ତି କ୍ରୋଧେ ଜର ଜର, ଖଡ଼ଗକୁ ଧରିଣ ଚଣ୍ଡୀ ଧାମନ୍ତି ସତର। ଦୁଇ ଚାରି ମେଳ ହୋଇ ଯାନ୍ତି ଯୋଦ୍ଧା ପାଶ,
ଧନକୁ ଛଡ଼ାଇ ନେଇ ଧରନ୍ତି ତା କେଶ। ଅନ୍ୟ ଯୋଗିନୀ ଜାଇଣ ପାଦକୁ ଟାଣଇ ହାତକୁ ଛିଣ୍ଡାଇ ଦେଇ ନାକକୁ ଫୁଟାଇ ଚଣ୍ଡୀଙ୍କ ସଙ୍ଗତେ ବୀରେ କରନ୍ତି ସମର। ଚାମୁଣ୍ଡା ମାନେ ତାଙ୍କର ନେଇ ଧନୁଶର ଭାଙ୍ଗିଣ ଫିଙ୍ଗି ଦିଅନ୍ତି କ୍ରୋଧ ଭର ହୋଇ। ଚକ୍ଷୁକୁ ଫୁଟାଇ ନଖେ ହସନ୍ତି ଅନାଇ କାହାର ପାଦକୁ ଟାଣି ଦିଫାଳ କରନ୍ତି। ରଥକୁ ଭାଙ୍ଗିଣ ହସି ଯୋଦ୍ଧାକୁ ପକାନ୍ତି। ସରମାନ ମାଗୁଥାନ୍ତି ଉପ୍ରଧନ କରି ଜାଇଣ ଶିବାନୀ ଗଣ କ୍ରୋଧ ଭରେ ଧରି। 5-7 ମେଳ ହୋଇ ଧରନ୍ତି ତାହାକୁ ଖାଆନ୍ତି କାମୁଡ଼ି ଧରି ତାହାର ମାଂସକୁ। ଚାହୁଁ ଚାହୁଁ ଚଣ୍ଡୀ ମାନେ କରିଦେଲେ ପଦା ମଢ଼ା ମାନେ ପଡ଼ିଥାନ୍ତି ହୋଇ ଗଦା ଗଦା। ସୈନ୍ୟମାନଙ୍କୁ ଅନାଇ ଦେଖ ଅସୁର ସୈନ୍ୟ ଶୂନ୍ୟ ହୋଇ ଗଲା ଦଣ୍ଡକ ମଧ୍ୟର। ଦେଖିଣ ଧୂର୍ମଲୋଚନ ଭାବଇ ମନର କିଏ ହି ନାରୀ ମାନେ ଯୁଝନ୍ତି ଅପାର। ଆଗଭର ହୋଇ ଦୈତ୍ୟ ଧନୁଶର ଧରି ଗୋପତେ ରହିଅଛନ୍ତି ଦେବୀ ମାନେ ଘେରି। କ୍ରୋଧରେ ଡାକେ ଅସୁର କାହିଁ ସେ ସୁନ୍ଦରୀ ତାହାକୁ ନେଇ ଦେବଇ ମହିଷ୍ୟାର ପୁରୀ। ଏତେ କହି କୋଦଣ୍ଡରେ ବସାଇଲା କାଣ୍ଡ ମାରଇ ଧୂର୍ମଲୋଚନ କ୍ରୋଧରେ ପ୍ରଚଣ୍ଡ। ଉଚ୍ଚରେ ଡାକଇ ଦୈତ୍ୟ ଆସରେ ସୁନ୍ଦରୀ ମହିଷାର ଆଜ୍ଞା ଅଛି ନେବି ବାଳ ଧରି। ଅସୁରର ଡାକ ଶୁଣି ମାୟା ରୂପ ଧରି ମୋହନେ ମहिले ଦେବୀ ମାୟାରେ ବିହରି। ଏକାଳେ ଧୂର୍ମଲୋଚନ ମାୟା ଆରମ୍ଭିଲା ଧୂଆଁଧାର କଲା ଦୈତ୍ୟ ଅନ୍ଧକାର କଲା। ବେନି ନୟନରୁ ଧୂମ୍ର ନିର୍ଗତ ହୁଅଇ ନଦୀ ସଇ କିଛି ହେଲେ ସାରା ବନ ଭୂଇଁ। ମନେ ଭାବୁଅଛି ସେହି ମାୟା ରୂପ ଧରି ନେବି ସେହି ସୁନ୍ଦରୀକୁ ମାୟା ରୂପେ ହରି। ଦିବସରେ ଘୋଟିଅଛି ଅନ୍ଧାରେ ଧରଣୀ ଜାଣିଲେ ସେ ଯୋଗ ମାୟା ମନ ମଧ୍ୟେ ପୁଣି। ସୂର୍ଯ୍ୟ ତେଜ ବାଣ ମାରି ଆଲୋକିତ କରି ଦେବୀ ଗଣ ଧାଇଁ ଗଲେ ମନେ କ୍ରୋଧ କରି। ଦେଖିଲା ଧୂର୍ମଲୋଚନ ଦୂରେ ଏକ ନାରୀ ସୁନ୍ଦରେ ମୋହି ନେଉଛି ସେ ନିଶ୍ଚେ ସୁନ୍ଦରୀ। କିଏ ହି ରୂପବତୀ ତ୍ରିପୁର ମୋହିନୀ କାହୁଁ ଆସି ରହିଅଛି ରୂପସୀ କାମିନୀ। ଧାଇଁଲା ଧୂର୍ମଲୋଚନ ସେ ତରୁଣୀ ପାଶ ଧରି ନେବ ଧରି କେଶ ମହିଷାର ପାଶ। ଏହାକୁ ନେଇ ଯିବି ମୁଁ ଜେନା ବଳିପୁର ରାଣୀ ହୋଇ ରହିବ ଏ ରାଜାଙ୍କ ପାଶର। ଧୂର୍ମଲୋଚନକୁ ଦେଖି ଶକ୍ତ ରୂପା ସେହି ଧନୁଶର ଧରି ମାରି ଦେଲେ କ୍ରୋଧ ବହି। ଭ୍ରୁକ୍ଷେପଣ କରି ସେହି ଧାଇଁ ଆସେ ବୀର ଧରି ନେବ ସୁନ୍ଦରୀକୁ ଭାବଇ ଅସୁର। ତାହା ଦେଖି ଦୁର୍ଗା ଦେବୀ ମାରି ଦିବ୍ୟଶର ନ ମାନି ଧୂର୍ମଲୋଚନ ହସଇ ପ୍ରଖର। ନେବୁରେ ଅସୁର ତୁହି ଭାବିଅଛୁ ମନେ ହସନ୍ତି ଜଗତ ମାତ କ୍ରୋଧିତ ବଦନେ। କ୍ରୋଧରେ ଧୂର୍ମଲୋଚନ ବରସଇ ବାଣ ରହକ୍ଷଣରେ ସୁନ୍ଦରୀ ନେବି ମୁଁ ଧରିଣ। ମହିଷାର ପାଟ ରାଣୀ ହେବୁରେ ସୁନ୍ଦରୀ ରଥରେ ବସାଇ ନେବି ତୋ
ହାତକୁ ଧରି ହସନ୍ତି ଜଗତ ମାତ ନେବୁରେ ଅସୁର। ପଡ଼ିଅଛୁ ମହାବୁଡ଼େ ଯିବୁ ଯମପୁର। ଟହ ଟହ ହସୁଥାନ୍ତି ଚାମୁଣ୍ଡା ସତର। ଦୁର୍ଗାଙ୍କ ସଙ୍ଗତେ ଧୂର୍ମ କର ଈଶମର। ଧୂର୍ମଲୋଚନ ଉବାଚ ନେବି ଆଜ ତତେ ମୋହି ମହିଷାରପୁର। ରାଣୀ ହୋଇ ରହିବୁ ତୁ ଆମ୍ଭ ରାଜାଙ୍କର। କହି ଧୂର୍ମଲୋଚନ ଶୁଣରେ ସୁନ୍ଦରୀ। କିମ୍ପାଇଁ ଯୁଦ୍ଧ କରୁଛୁ ଚାଲ ରାଜପୁରୀ। ଜେନାବଳୀପୁରେ ତୁହି ହେବୁ ପାଟରାଣୀ। ଦାସ ଦାସୀ ଖଟି ଥିବେ ପାଦରେ ତୋ ପୁଣି। ତୋ ସୁନ୍ଦର ରୂପେ ରାଜା ହୋଇଛନ୍ତି ଭୋଳ। ସୁଖରେ ତୁ କଟାଇବୁ ତୋ ଜୀବନ କାଳ। ଧନ୍ୟ ହେବ ତୋ ଜୀବନ ଆରେ ଚମ୍ପା ଗୋରୀ। ରଥରେ ବସମ ସଙ୍ଗେ ଯିବା ରାଜପୁରୀ। ନ ଜାଣି ମୋ ସଙ୍ଗତେ ତୁ କରୁଅଛୁ ରଣ। ସର୍ବ ଐଶ୍ୱର୍ଯ୍ୟ ଭୋଗ କରିବୁ ରାଜ୍ୟରେ ରହିଣ। ଛାଡ଼ ତୁହି ଧନୁଷର ରଥେ ବସ ମୋର। ମୁଁ ତୋର ଶତ୍ରୁ ନୁହଇଁ ରେ ରମାଜ କର। ଆସ ଆସ ସୁନ୍ଦରୀ ଗୋ ବିଳମ୍ବ ନ କର। ଆସିଅଛି ନେବା ପାଇଁ ମହିଷା ପାଶର। ତ୍ରିପୁର ବିଜୟୀ ସେହି ଜାଣରେ ସୁନ୍ଦରୀ। କ୍ଷୀଣ ହେଲାଣି ଶରୀର ଚିନ୍ତାରେ ତୋହରି। ରାଜପୁରେ ବାସ ତୋର ନୁହଇଁ ବନର। ଯୁଦ୍ଧ କରିବା ତୋହର ନୁହଇଁ ସୁନ୍ଦର। ଫିରତିରେ ମଜି ଗଲେ ସବୁ ଯିବୁ ଭୁଲି। କରି ଦନ୍ତ ପଲଙ୍କରେ ଶୟନ ତ ଖାଲି। ସୁବାସରେ ବାସୁଥିବ ଶରୀର ତୋହର। ଦାସୀମାନେ ସେବା ଯତ୍ନ କରୁଥିବେ ତୋର। ମଧୁର କଥାରେ ତୋର ମୋହୁଥିବୁ ମନ। ରାତି ଦିନ କଟିଯିବ ପ୍ରୀତିର ସେ ସ୍ନାନ। ଶୁଣରେ ମଧୁଭାଷୀ ମୋର ଏହି ଗୀର। ଉଣି ଯେନ କର ମନ ଆରେ ରମାବର। ଅନଙ୍ଗର ପଞ୍ଚବାଣେ ହୋଇବ ଦହନ। ପିରତିରେ ମୋହୁଥିବୁ ରାଜାଙ୍କର ମନ। ବନରେ ରହିଣ ତୋର ସୁନ୍ଦର ଯୌବନ। କିମ୍ପାଇଁ ସାରୁଛୁ ତୁହି ରମଣୀ ରତନ। ତୋହସରେ ମହୁ ଝରେ ସୁମଧୁର ବାଣୀ। ହୋଇବୁ ରାଜପୁରରେ ତୁହି ଶ୍ରେଷ୍ଠ ରାଣୀ। ବିହାର କରିବୁ ପତି ସଙ୍ଗତରେ ଗୋରୀ। ରାଜାଙ୍କର ମନକୁ ତୁ ବାନ୍ଧିବୁ ସୁନ୍ଦରୀ। ରେ ନବୀନା ରସବତୀ ରସିକା ଯୁବତୀ। ରସରେ ରସାଇ ଦେବୁ ରାଜାଙ୍କର ମତି। ହରସରେ ଆସ ତୁହି ବସ ମୋର ଥରେ। ଭେଟାଇବି ଦଣ୍ଡ କରେ ରାଜାଙ୍କ ପାଶରେ। ନ ମାନିଲେ ମୋର କଥା ଶୁଣିଥାଅ ତୁହି। ବାଳ ଧରି ନେଇ ଯିବି କେ ରଖିବେ ନାହିଁ। ମୁହିଁ ବୀର ଶ୍ରେଷ୍ଠ ଅଟେ ତ୍ରିପୁର ବିଜୟୀ। ରକ୍ଷା କେହି କରିବେ କି ଆରେ ଚାନ୍ଦ ମୋହି। ତୋହର ସୈନ ମାନ ହୋଇ ଦୃଷ୍ଟମତି। ଜୀବନ ନେଲେ ମୋହର ଅସୁର ନାଶନ୍ତି। ତୋହରି ରୂପକୁ ଦେଖି ସବୁ ମୁଁ ଭୁଲିଲି। ରାଜାଙ୍କର ଆଜ୍ଞା ନାହିଁ ବଞ୍ଚିଅଛୁ ଖାଲି। ଏମନ୍ତ ଧୂର୍ମଲୋଚନ କହି ବଚନ। ଉଛୁର ହେଉଛି ବେଳ ବସ ଗୋ ବହନ। ସଜିତ ରଥ ଅଛି ବସ ଗୋ ଯେ ସୁନ୍ଦରୀ। ବିଳମ୍ବରେ କାର୍ଯ୍ୟ ନାହିଁ ଯିବା ରାଜପୁରୀ। ଦୁର୍ଗା ଉବାଚ କହନ୍ତି ଅଗ୍ନିତନୟା ଶୁଣରେ ପାମର।
ମୁହିଁ ଦୁର୍ଗା ଦୁର୍ଗତିରୁ କରିବି ଉଦ୍ଧାର। ଦୁଷ୍ଟ ବିନାଶ ନିମିତ୍ତ ଜନ୍ମ ହୋଇ ମୋହି ସନ୍ଥ ଜନଙ୍କୁ ଉଦ୍ଧାରି ଉଶ୍ୱାସିବି ମୋହି। ଅଧର୍ମକୁ ବିନାଶିବି ଧନୁଶର ଧରି ତୁହି ଆସିଅଛୁ ପାପି ଯିବୁ ଯମପୁରୀ। ଆୟୁ ତୋର ସରିଲାଣି ରେ ଦୁଷ୍ଟ ଅସୁର ଏହା କହି ପେଶି ଦେଲେ ମହା ଅଗ୍ନିଶର। ଶେଷର ବାଜିଲା ଯାଇ ବକ୍ଷରେ ତାହାର ଜୀବନ ହାରିଲା ଧର୍ମ ପଡ଼ିଲା ଭୂମିର। ଛଟପଟ ହୋଇ ପ୍ରାଣ ଗଲା ଯମପୁର ବିକଟ ହସ ହସିଲେ ଦୁର୍ଗା ଯେ ସତର। ସେ ହସରେ କମ୍ପି ଗଲା ସେ ରତନଗିରି ଚମକିଲା ଦଶ ଦିଗ ଶବଦେ ଯେପରି। ଧର୍ମଲୋଚନକୁ ବଦ୍ଧ କରିଣ ତୁରିତ ଅନାଇ ବସିଲେ ରହି ଆସିବ କେହି ତ। ଦେବଗଣ ଦେଖୁଥିଲେ ଶୂନ୍ୟରେ ରହିଣ କୁସୁମ ବୃଷ୍ଟି କରିଲେ ସର୍ବେ ତତ୍କ୍ଷଣ। ଜୟ ଜୟ ମାତ କହି ପ୍ରଣମି ପାଦରେ ରକ୍ଷା କର ଦେବତାଙ୍କୁ ସ୍ମରନ୍ତି ଅନ୍ତରେ। ଜୟ ଜୟ ଦୁର୍ଗା ମାଗ ଦୃଷ୍ଟ କର ନାଶ ସକଳ ଦେବତା ମାନେ କରିଅଛୁ ଆସ। ସଙ୍କଟ କାଳରେ ମାତ ହୋଇଛୁ ସହାୟ ଅସୁରଙ୍କୁ ନାଶ କରି ହୁଅ ଗୋ ସହାୟ। ଜୟ ଗୋ କରୁଣାମୟୀ ଦୟା କର ତୁ ତ ତୋହରି ପାଦରେ ଆଶ୍ରା କରିଅଛୁ ମାତ। ଦିନହୀନ ହରି ପାତ୍ର କରୁଛି ଗୁହାରି ଆଶ୍ରୟ ଦେବୁ ଚରଣେ ମାତ ଦୟା କରି। ତୋର ଚରିତ ବର୍ଣ୍ଣିବା ପାଇଁ ନାହିଁ ଶକ୍ତି କହିଦେବୁ ପଦ ମାନ ଲେଖୁଥିବି ଚିନ୍ତି। ତୁହି ମାତ ସର୍ବସ୍ଥାନେ ରହିଅଛୁ ପୁରୀ ଅଜ୍ଞାନୀ ମୁଁ ଜ୍ଞାନ ନାହିଁ ଦେଖିବି କିପରି। କେବଳ ତବ ନାମକୁ କରିଣ ଆସରା ତରିବା ପାଇଁ ମନରେ ଭାବନା ମୋ ପରା। ଧନ ଜନ ଲୋଡ଼ା ନାହିଁ ପାଦେ ଥିବ ମନ ସହାୟ ହୋଇଥିବୁ ଯେ କଟିଯିବ ଦିନ। ଶତ୍ରୁମାନ ଦୂର ହେବେ ସହାୟ ତୁ ହେଲେ ସକଳ କଷ୍ଟ ବିନାଶ ହୋଇଯାଏ ଭଲେ। ତୋର ଭୟ ଚରଣେ ରହିଥାଉ ମତି ସୁଦୟା କରିବୁ ମାତ ଏ ଅଧମ ପ୍ରତି। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଧର୍ମଲୋଚନ ବୋଧ ନାମ ଦ୍ୱାବିଂଶ ଅଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟ ଦେବଗଣ ସ୍ତୁତି। ରାଜ ଉବାଚ କହନ୍ତି ବିନୟ ହୋଇ ରାଜନବସୀଣ ବେନିକର ଯୋଡ଼ି ଦେଇ କହନ୍ତି ଯେ ପୁଣ। ଋଷିଙ୍କର ପାଦ ତଳେ କରନ୍ତି ଗୁହାରି କୁହନ୍ତୁ ହେ ମୁନି ବର ସେ କଥା ସୁମରି। ଦୁର୍ଗା ଦେବୀଙ୍କ ଚରିତ କୁହନ୍ତୁ ବୁଝାଇ ମନରେ ଆମ୍ଭର ବହୁ ଆଗ୍ରହ ବଳଇ। आहे तपि श्रेष्ठ तुम्भे महत पुरुष मुकति लभिबु शुणी होइबु संतुष्ट। धन्य होइब जीवन पाई सदगति तब मुखरु शुणिण तरिबु झटति। ऋषिवाच बदयन्ति मेधा ऋषि शुण भकति रे निश्चय लभिब मुक्ति ए धराधाम रे। महान अटई एहि श्री दुर्गा पुराण मुकतिर पथ मिले भजिले तक्षण। जगत रक्षा करन्ति हृदय दया बहि दुर्गति नाश करन्ति दुर्गा नाम बहि।
ସ୍ଥିର ମନେ ଧୀର ଚିତ୍ତେ ଶୁଣିବେ ଭାରତୀ। ତୁମ୍ଭରି କାମନା ପୂର୍ଣ୍ଣ କରିବେ ତୋଡ଼ତି। ଅସୁର ବିନାଶ ଦେଖି ଦେବଗଣ ମିଳି ସ୍ତୁତି ଆରମ୍ଭ କରିଲେ କରି ଜପମାଳି। ଦେବଗଣ ବାଚ ଇନ୍ଦ୍ରବେନି କର ଯୋଡ଼ି କରନ୍ତି ଗୁହାରି। ଦୟା କରି ଦେବେ ରଖୁ ମାଗୋ ଶଙ୍କରୀ। ତୁହି ଶକ୍ତିମୟୀ ମାଗୋ ଦୟା ବହି ତୁତ। ରଖିଛୁ କରୁଣା ବହି କୃପାରେ ତୁହି ତ। ରକ୍ଷା କର ଯୋଗ ମାୟା ଶକ୍ତି ରୂପ ଧରି। ଦୃଷ୍ଟ ବିନାଶ କର ଦେବୀଙ୍କୁ ଯେ ଉଦ୍ଧାରି। ଶଙ୍କର ଏ ରୂପ ଦେଖି ସ୍ତୁତି ଆରମ୍ଭିଲେ। ଏପରି କ୍ରୋଧିତ କେବେ ନେତ୍ରେ ନ ଦେଖିଲେ। ଅଷ୍ଟଭୁଜା ହେଉ ପୁଣି 10 ଭୁଜା ହୋଇ। ସହସ୍ର ଭୁଜା ତୁ ହେଉ କ୍ରୋଧ ଚିତ୍ତ ବହି। ଦେବୀ ତୁମ୍ଭେ ମହାଦେବୀ କରିଛି ପ୍ରଣତି। ଭୟଙ୍କର ରୂପ ଦେଖି ଲାଗୁଅଛି ଭୀତି। ତୁହି ମହାଭୟଙ୍କରୀ ଦେବଙ୍କୁ ଅଜଣା। ପାଦଘାତରେ ବସୁଧା କମ୍ପି ହୁଏ ବଣା। ତୋ ତେଜରେ ଭସ୍ମ ହେବ ଏ ସାରା ଅବନୀ। ସେ ତେଜରେ ନ ରହିବେ ନର ଦେହ ଘେନି। ସେ ତେଜରେ ନାଶ ହେବେ ଅସୁର ସକଳ। ସେ ତେଜରେ ନାଶ ହେବେ ସର୍ବନାଗ କୂଳ। ହେ ଦେବୀ ଶକ୍ତି ସ୍ୱରୂପା ଅଗ୍ନି ରୂପା ତୁହି। ହେ ଦେବୀ ଶକ୍ତି ସ୍ୱରୂପା ଦୃଷ୍ଟ ନାଶ ରହି। ହେ ଦେବୀ ଶକ୍ତି ସ୍ୱରୂପା ବାୟୁ ରୂପ ଧରି। ହେ ଦେବୀ ଶକ୍ତି ସ୍ୱରୂପା ନାଶ ଦେବ ଐରୀ। ହେ ଦେବୀ ଶକ୍ତି ସ୍ୱରୂପା ମାତୃ ରୂପ ତୋର। ହେ ଦେବୀ ଶକ୍ତି ସ୍ୱରୂପା କରୁ ନମସ୍କାର। ହେ ଦେବୀ ଅଗ୍ନି ସମ୍ଭୂତା ଶକ୍ତି ରୂପ ଧରୁ। ହେ ଦେବୀ ଶକ୍ତି ସ୍ୱରୂପା ଜଗତ ଉଦ୍ଧାରୁ। ହେ ଦେବୀ ଶକ୍ତି ସ୍ୱରୂପା ରକ୍ଷା କରୁ ତୁହି। ହେ ଦେବୀ ଶକ୍ତି ସ୍ୱରୂପା ସାକାର ବୋଲାଇ। ଏହିପରି ସ୍ତୁତି ଶିବ କରନ୍ତି ଦେଖିଣ। ରକ୍ଷା କର ଦେବ କୁଳ ଯୋଗ ମାୟା ପୁଣ। ବେଦବର କର ଯୋଡ଼ି କରନ୍ତି ଗୁହାରି। 8 ଗୋଟି ନୟନରେ ଦେଖି ରୂପ ଭାରି। ଭୟଙ୍କର ରୂପ ଦେଖି ସ୍ତୁତି ଆରମ୍ଭଇ। ସେ ତେଜରେ ବେଦବର ନେତ୍ର ଝଲସଇ। ଜୟ ଜୟ ଦେବୀ ଦୁର୍ଗା ଦୃଷ୍ଟ ସଂହାରିଣୀ। ଜୟ ଜୟ ଦେବୀ ଦୁର୍ଗା ଅସୁର ନାଶନୀ। ଜୟ ଜୟ ଦେବୀ ଦୁର୍ଗା ବ୍ରହ୍ମମୟୀ ତୁହି। ଜୟ ଜୟ ଦେବୀ ଦୁର୍ଗା ଉଦ୍ଧାରିବୁ ମୋହି। ଜୟ ଜୟ ଦେବୀ ଦୁର୍ଗା ଦେବ ରକ୍ଷା କରୁ। ଜୟ ଜୟ ଦେବୀ ଦୁର୍ଗା ଖର୍ବ ଗର୍ବ କରୁ। ଜୟ ଜୟ ଦେବୀ ଦୁର୍ଗା ମାତୃ ରୂପ ଧରି। ଜୟ ଜୟ ଦେବୀ ଦୁର୍ଗା ସନ୍ତାନ ଉଦ୍ଧାରି। ଜୟ ଜୟ ଦେବୀ ଦୁର୍ଗା ଯୋଗ ମାୟା ତୁହି। ଜୟ ଜୟ ଦେବୀ ଦୁର୍ଗା ବ୍ରହ୍ମ ରୂପା ହୋଇ। ଏହିପରି ବେଦବର ସ୍ତୁତି କରୁଥାନ୍ତି। ବେନିକର ଯୋଡ଼ି କରି ପ୍ରଣାମ କରନ୍ତି। ଉଦ୍ଧାର କର ବନି ମାଗ କୃପାମୟୀ। ଉଦ୍ଧାର କର ଦେବତା ମାଗ ଶକ୍ତି ଦାୟୀ। ବେଦବର ସେ ତେଜରେ ଅଷ୍ଟ ଆଖି ବୁଜି। ପ୍ରଣାମ କରନ୍ତି ବ୍ରହ୍ମା ଭାବରେ ଯେ ମଜି। ମାୟାଧର ଲକ୍ଷ୍ମୀକାନ୍ତ ଦେଖିବ ଚଣ୍ଡୀଗଣ। ଦେଖନ୍ତି ଦୁର୍ଗା ଦେବୀଙ୍କ ତେଜରେ ଯେ ପୁଣ। ସହସ୍ର ଭୁଜରେ ଦେବୀ କ୍ରୋଧିତ ବଦନ। ଚକ୍ଷୁରୁ ନିର୍ଗତ ଜ୍ୟୋତି ନାସିବ ଭୁବନ।
ସେ ଅଗ୍ନିରେ ଜାଳି ଦେବ ଚତୁର୍ଦ୍ଦଶ ପୁର। ଦେଖିଣ ଶ୍ରୀ ହରି ମନ ହୋଇଲେ ଅସ୍ଥିର, ସ୍ତୁତି ଆରମ୍ଭ କରିଲେ ପ୍ରଭୁ ନାରାୟଣ। ରକ୍ଷା କର ମହାମାୟା ଦୃଷ୍ଟ ସଂହାରିଣ, ଜୟ ଜୟ ଦଶ ଭୁଜା ଅନ୍ମଳ କୁମାରୀ। ଜୟ ଜୟ ଦଶ ଭୁଜା ଏ ତୋର ତିଆରି, ଜୟ ଜୟ ଦଶ ଭୁଜା ଦୁଷ୍ଟ ଦର୍ପହାରୀ। ଜୟ ଜୟ ଦଶ ଭୁଜା ଦେବଙ୍କୁ ଉଦ୍ଧାରି, ଜୟ ଜୟ ଦଶ ଭୁଜା ରକ୍ଷା କର ତୁହି। ଜୟ ଜୟ ଦଶ ଭୁଜା ଅଗ୍ନିରୋପୀ ହୋଇ, ଜୟ ଜୟ ଦଶ ଭୁଜା ସର୍ବସ୍ଥାନେ ପୁରୀ। ଜୟ ଜୟ ଦଶ ଭୁଜା ସର୍ବ ଘଟେ ପୁରୀ। ଜୟ ଜୟ ଦଶ ଭୁଜା ଶାନ୍ତି ରୂପ ଧରି, ଜୟ ଜୟ ଦଶ ଭୁଜା ଦେବୀ ମହେଶ୍ୱରୀ। ଜୟ ଜୟ ଦଶ ଭୁଜା ତୋହେ ନାରାୟଣୀ, ଜୟ ଜୟ ଦଶ ଭୁଜା ବୈଷ୍ଣବୀ ରୂପିଣୀ। ଜୟ ଜୟ ଦଶ ଭୁଜା ଦୃଷ୍ଟ ସଂହାରିଣୀ, ଜୟ ଜୟ ଦଶ ଭୁଜା ତୁହି ମା ଭବାନୀ। ଜୟ ଜୟ ଦଶ ଭୁଜା ଶାନ୍ତି ପ୍ରଦାୟିନୀ, ଜୟ ଜୟ ଦଶ ଭୁଜା ଜ୍ଞାନ ସ୍ୱରୂପିଣୀ। ଜୟ ଜୟ ଦଶ ଭୁଜା ଦୟା ହୃଦେ ବହି, ଜୟ ଜୟ ଦଶ ଭୁଜା ସନାତନେ ତୁହି। ଏମନ୍ତେ ସ୍ତୁତି କରନ୍ତି ବୈକୁଣ୍ଠର ପତି, ସଂହାରଣ କର ଦେବୀ ଦୃଷ୍ଟଙ୍କୁ ତଡ଼ତି। ତୁମ୍ଭେ ଶକ୍ତି ରୂପ ଧରି ଦାନବଙ୍କୁ ନାଶି, ସନ୍ଥଙ୍କୁ ରକ୍ଷା କରିଛ ଯୁଗେ ଯୁଗେ ଆସି। ସକଳ ଦେବତା ଗଣ ସ୍ତୁତି ଆରମ୍ଭିଲେ, କର ଯୋଡ଼ି ବିନୟରେ ବଚନ ଭାସିଲେ। ହେ ଦେବୀ ଶକ୍ତି ସ୍ୱରୂପା କରୁ ନମସ୍କାର, ହେ ଦେବୀ ଶକ୍ତି ସ୍ୱରୂପା କୋଟି ନମସ୍କାର। ହେ ଦେବୀ ମାତା ସ୍ୱରୂପା କରୁ ନମସ୍କାର, ହେ ଦେବୀ ଶାନ୍ତି ସ୍ୱରୂପା କରୁ ନମସ୍କାର। ହେ ଦେବୀ ମୁକ୍ତି ସ୍ୱରୂପା କରୁ ନମସ୍କାର, ହେ ଦେବୀ ବାୟୁ ସ୍ୱରୂପା କରୁ ନମସ୍କାର। ହେ ଦେବୀ ବୁଦ୍ଧି ସ୍ୱରୂପା କରୁ ନମସ୍କାର, ହେ ଦେବୀ ନିଦ୍ରା ସ୍ୱରୂପା କରୁ ନମସ୍କାର। ହେ ଦେବୀ କ୍ଷୁଧା ସ୍ୱରୂପା କରୁ ନମସ୍କାର, ହେ ଦେବୀ ଜ୍ୟୋତି ସ୍ୱରୂପା କରୁ ନମସ୍କାର। ହେ ଦେବୀ ଲଜ୍ଜା ସ୍ୱରୂପା କରୁ ନମସ୍କାର, ହେ ଦେବୀ ଶ୍ରଦ୍ଧା ସ୍ୱରୂପା କରୁ ନମସ୍କାର। ହେ ଦେବୀ କାନ୍ତ ସ୍ୱରୂପା କରୁ ନମସ୍କାର, ହେ ଦେବୀ ଲକ୍ଷ୍ମୀ ସ୍ୱରୂପା କରୁ ନମସ୍କାର। ହେ ଦେବୀ ସ୍ତୁତି ସ୍ୱରୂପା କରୁ ନମସ୍କାର, ହେ ଦେବୀ ଦୟା ସ୍ୱରୂପା କରୁ ନମସ୍କାର। ହେ ଦେବୀ ଅଗ୍ନି ସ୍ୱରୂପା କରୁ ନମସ୍କାର, ହେ ଦେବୀ ବୃଷ୍ଟି ସ୍ୱରୂପା କରୁ ନମସ୍କାର। ହେ ଦେବୀ ଚୈତନ୍ୟ ରୂପା କରୁ ନମସ୍କାର। ଏହିପରି ଦେବଗଣ ସ୍ତୁତି ଆରମ୍ଭିଲେ, ରକ୍ଷା କର ଶକ୍ତି ରୂପା ପାଦରେ ପଡ଼ିଲେ। ଯୋଗମାୟା ଶକ୍ତି ରୂପା ରକ୍ଷା କର ମାତ, ଶରଣ ପଶୁଛୁ ଦେବୀ କରୁ ତୁ ଆଶ୍ରିତ। ଜାଣିଲେ ଜଗତ ମାତ ଅନ୍ତର ମଧ୍ୟରେ, ଦେବଗଣ ଡାକୁଛନ୍ତି ଭକତି ଚିତ୍ତରେ। ସନ୍ତୁଷ୍ଟ ଲଭିଲେ ମାତ ହୃଦୟରେ ଶେତ, ଭୟ ତ୍ୟାଗ କର ତୁମ୍ଭେ ଭାସନ୍ତି ଜାଣିତ। ଅସୁର ନାଶ କରିବି ନିଶ୍ଚିନ୍ତ ରହିଥା, ରହିଣ ଶୂନ୍ୟ ମାର୍ଗରେ ନୀରବେ ଦେଖୁଥା। ଆଶ୍ୱାସନା ଦେଇ ମାତ ଅସ୍ତ୍ରମାନ ଧରି, ରହିଲେ ରତ୍ନଗିରିରେ ଦୃଢ଼ ମନ କରି।
ସେହି ପାଦ କମଳରେ କରୁଅଛି ଧ୍ୟାନ, ସେହି ପାଦ କମଳରେ କରୁଅଛି ଧ୍ୟାନ। ସ୍ଥିର ହୋଇ ରହ ଯାଇ ହେ ମୋହର ମନ, ଭକ୍ତିହୀନ ଜନ ମୁହିଁ କରେ ନିବେଦନ। ଆଶ୍ରୟ ଦେ ମା ତୁହି ହରି ପାତ୍ର ଦୀନ, ଦୟା କର ଦୟାମୟୀ ଦିଅ କୃପା ଦାନ। ରହିଥାଉ ମନ ମୋର ନ ଯାଉ ଗୋଆନ, ତୋର ଦୟା ହେଲେ ମାତ ଲେଖିବଇ ମୋହି। ହୋଇଲେ ନିର୍ଦୟା କିଏ ପାରିବ କି କହି, ମା ନାମ ଗୋଟିଏ ହିଁ ସଂସାରରେ ସାର। ମା ପାଳଇ ସନ୍ତାନ ଦେଇଣ ଆହାର, ମା ବିନା ଜଗତରେ ଆନ କିଛି ନାହିଁ। ଶ୍ରେଷ୍ଠ ଏ ଜଗତ ମଧ୍ୟେ ମାଟି ଅଟଇ, ଏ ବିଶ୍ୱ ସଂସାରେ ମା ରହିଅଛି ପୁରୀ। ମା ବିନା ନ କିଛି ନାହିଁ ତିନି ପୁରୀ, ମା ମୋର ଜନ୍ମ କାଳୁ ଦେଇଛି ଆହାର। ବଢ଼ାଇ ରଖିଛି ତୋର ଅପୂର୍ବ ଶରୀର। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଦେବଗଣ ସ୍ତୁତିକରଣେ ନାମ ତ୍ରୟୋବିଂଶ ଅଧ୍ୟାୟ। ଚତୁର୍ବିଂଶ ଅଧ୍ୟାୟ ମାୟା ବଣ୍ଟନ। ଋଷି ଉବାଚ ମେଧା ଋଷି କହୁଛନ୍ତି ଶୁଣ ହେ ରାଜନ, ଦେବଙ୍କର ସ୍ତୁତି ଶୁଣି ମାତା ହର୍ଷ ମନ। ଯେ ଜନ ଶୁଣଇ କର୍ଣ୍ଣେ ଭକତି ଚିତ୍ତରେ, ଦୟା କରିଥାନ୍ତି ମାତ ସନ୍ତୁଷ୍ଟ ମତିରେ। ସହାୟ ହୁଅନ୍ତି ଦେବୀ ସୁଦୟା କରିଣ, ଧନ ଜନ ପରିପୂର୍ଣ୍ଣ କରନ୍ତି ପୂରଣ। ଶତ୍ରୁ ଭୟ ଦୂର ହୁଏ ଦୁର୍ଗାଙ୍କ ଦୟାରେ, ଅଗ୍ନି ଭୟ ନ ରହି ତାର ଜୀବନରେ। କାଳ ଭୟ ଦୂର ହୁଏ ନ ଆସଇ ସେତ, ସକଳ ବିପଦ ନାଶ ହୁଅଇ ତୁରିତ। ଭକତି ମନରେ ଯେହୁ କରଇ ସ୍ମରଣ, ବିଦ୍ୟା ପ୍ରାପ୍ତ ହୋଇଥାଏ ସଂସାର ମଧ୍ୟେଣ। ଦେଇଥାନ୍ତି ଜ୍ଞାନ ତାକୁ ହୁଅଇ ପଣ୍ଡିତ, ବହୁତ ଶାସ୍ତ୍ରରେ ସେହି ହୁଅଇ ମଣ୍ଡିତ। ଶତ୍ରୁ ଯେବେ ହୋଇଥାଏ ମିତ୍ର ସେ ହୁଅଇ, ମାତୃଶକ୍ତି ପାଇ ସେ ତ କିରତି ରଖଇ। ମିତ୍ର ଭାବ ହୋଇଥାଏ ଜଗତରେ ସାର, ଭକ୍ତିରେ ଭଜନ କଲେ ଦୁଃଖ ହୁଏ ଦୂର। ଦୟା କରନ୍ତି ଜନନୀ ସ୍ନେହ ଦେଇ କରି, ସକଳ ଯାତନାରୁ ସେ କରିଥାନ୍ତି ପାରି। ଏ ଦେବୀ ମହାତ୍ମା ଶ୍ରେଷ୍ଠ ଏ ସାରା ଜଗତ, ସୁଦୟା କରିବେ ସେହି ଦେଇଣ ଆଶ୍ରିତ। ରାଜୱାଚ ଦେବୀଙ୍କ ମହାତ୍ମା ବଡ଼ ବିଚିତ୍ର ଅଟଇ, ଚଣ୍ଡୀଙ୍କୁ ସଙ୍ଗତେ ନେଇ ଅସୁର ନାଶଇ। ଆହେ ତପିବର ଶୁଣି ହୋଇଲୁ ପବିତ୍ର, କୁହନ୍ତୁ ସେ ଦେବୀ ଦୁର୍ଗା କି କଲେ ସର୍ବତ୍ର। ସେ ଦେବୀଙ୍କ ଚରଣରେ କରୁଛୁ ଜୁହାର, ଦୟା କରିଣ ଭାସନ୍ତୁ ଶୁଣିବୁ ଶ୍ରୁତିର। ଶୁଣିବାକୁ ଶରଧା ଯେ ବଳଇ ମନର, କି କରିଲେ ରତ୍ନଗିରେ ରହିଣ ସତୋର। ସୁଧା ସମ ଲାଗୁଅଛି ଦେବୀଙ୍କ ଚରିତ, ସେ ମାତାଙ୍କର କଥାରେ ବଳି ଅଛି ଚିତ୍ତ। ଋଷି ଉବାଚ କହୁଛନ୍ତି ମେଧା ଋଷି ବେନିଙ୍କୁ ବସାଇ, ଶୁଣିବାକୁ ତୁମ୍ଭ ମନେ ଆଗ୍ରହ ଜାଗଇ। ସ୍ମୃତି ପଥେ ସ୍ଥିର ମନେ ଧୀର ଚିତ୍ତେ ଶୁଣ, ଭକ୍ତିରେ ଶୁଣିଲେ ମୁକ୍ତି ମିଳିବ ତକ୍ଷଣ। ମୋହିନୀ ରୂପକୁ ଧରି ଶକ୍ତି ରୂପା ସେହି,
ବିସ୍ତାରି ଅଛନ୍ତି ମାୟା ଦୃଷ୍ଟ ନାଶ ପାଇଁ। ଏପରି ମାୟା ସେ କରିଛନ୍ତି ଯୋଗ ମାୟା। ସେ ନାମ ଶୁଣି ଅସୁରେ ଭୁଲି ଯାନ୍ତି କାୟା। ଜାଣି ନ ପାରନ୍ତି କିଛି ବାୟା ପ୍ରାୟ ହୋଇ। ଅନ୍ମଳ ନିକଟେ ଯେନେ ପତଙ୍ଗ ଧାମଇ। ଦଗ୍ଧ ହୁଅ ଶରୀର ଚିହ୍ନ ନର ହୋଇ। ଆସନ୍ତି ଅସୁର ମାନେ ଗର୍ବ ବହିତହିଁ। ଆପଣା ଜୀବନ ନାଶି ନ ଫେରନ୍ତି କେହି। ସୁନ୍ଦରୀକୁ ଦେଖି ମିଛେ ଭ୍ରମନ୍ତି ଦୁଷ୍ଟହି। ସେ ସୁନ୍ଦରୀ ତେଜ ଦେଖି ହରାନ୍ତି ଜୀବନ। ନ ପାରନ୍ତି ଜାଣି ଯେ ସହଜେ ଦୃଷ୍ଟ ମନ। ମନ୍ଦ ବୁଦ୍ଧି ରହିଥାଏ ହୃଦୟରେ ଭରି। ଗୌରବରେ କହୁଥାନ୍ତି ଦେଖାଇ ଚାତୁରୀ। ଶକ୍ତି ରୂପା ଅଗ୍ନିରୁ ସେ ହୋଇଛନ୍ତି ଜାତ। ରମଣୀ କରିବା ପାଇଁ ବହି ମନେ ଶେତ। ତେଣୁ ଦାନବମାନଙ୍କୁ କରନ୍ତି ବିନାଶ। ମା ନାମ ତୁଣ୍ଡେ ନାହିଁ ଗର୍ବେ ହୁଅନ୍ତି ଧ୍ୱଂସ। ପାପ ମତି ବହିଥାନ୍ତି ନ ଜାଣନ୍ତି କିଛି। ବିନାଶ ହୁଅନ୍ତି ଯେହ୍ନେ କ୍ଷୀର ଭାଣ୍ଡେ ମାଛି। ବହୁତ ଆଶା କରିଣ କ୍ଷୀର ପାନ ପାଇ। ଅକାଳରେ ଜୀବନକୁ ବିନାଶ କରଇ। ସେହିପରି ମାୟା ଜାଲେ ପଡ଼ିଣ ଅସୁର। ଜୀବନ ହରାନ୍ତି ଦଣ୍ଡେ ନାଶଇ ଶରୀର। ମାୟାରେ ବନ୍ଦୀ ହୋଇଣ ଜୀବନ ନାଶଇ। ନାରୀ ସୌନ୍ଦର୍ଯ୍ୟ ଦେଖି ପାଗଳ ଯେ ହୋଇ। ତାହାର ଜ୍ୱଳନ୍ତା ଅଗ୍ନି ପଡ଼ିଣ ପୁରୁଷ। ସକଳ ଧର୍ମ କର୍ମକୁ କରିଦିଏ ନାଶ। ନିଜର ଦ୍ୱାରା ଥାଇ ଯେ ହରେ ପର ନାରୀ। ତାହାର ଆୟୁଷ ଯାଏ ଅଳପକେ ସରି। ନ ମାନଇ ପାପ ପୁଣ୍ୟ ଲୋଡ଼ଇ ରମଣୀ। ଅକାଳେ ବିନାଶ ହୁଏ ଜୀବନ ତା ପୁଣି। ମାୟାରେ ଆସନ୍ନ ହୋଇ ରାକ୍ଷସ ସକଳ। ଭୋଳ ହୋଇ ଯାନ୍ତି ଦେଖି ସେ ରୂପେ ପାଗଳ। ମାୟା କରୁଥାଏ ଖେଳ ରତନଗିରିରେ। ଦେଖି ନାଶ ହୋଇଥାନ୍ତି ସେ ଅଗ୍ନି ତେଜରେ। ବୈଶ୍ୟବାଚ କହଇ ସମାଧି ବୈଶ୍ୟ ଆହେ ଋଷିବର। ଶୁଣି ଆଶ୍ଚର୍ଯ୍ୟ ଲାଗଇ ବଚନ ତୁମ୍ଭର। ମାୟା କେଉଁଠାରୁ ଜାତ କୁହନ୍ତୁ ବୁଝାଇ। ସନ୍ଦେହ ଲାଗଇ ମତେ ତପି ଶ୍ରେଷ୍ଠ ହୋଇ। ତ୍ରିକାଳର କଥା ସବୁ ଜାଣନ୍ତି ଆପଣ। ଦୟା କରି କୁହନ୍ତୁ ହେ ଧରୁଛୁ ଚରଣ। କେଉଁପରି ମାୟା ଆସି କାୟା ବିସ୍ତାରିଲା। କେଉଁଠାରେ ଜନ୍ମି ସେହି ସବୁରି ଗ୍ରାସିଲା। ଋଷିବାଚ ଶୁଣିଣ ହରଷ ହେଲେ ସେହି ତପୋନିଧି। କହୁଛନ୍ତି ଶୁଣ ତାହା କହିବା ପ୍ରବୋଧି। ଜାଣିଲି ମୁଁ ହେ ସମାଧି ଏ ଗୁପ୍ତ କଥା। ତୁମ୍ଭର ସନ୍ଦେହ ଜାଣି ନିଶ୍ଚୟ ଯିବ ବ୍ୟଥା। ଧୀର ଚିତ୍ତେ ସ୍ଥିର ମନେ ଶୁଣ ମନ ଦେଇ। କହୁଅଛି ତୁମ୍ଭ ଆଗେ ସମସ୍ତ ଫିଟାଇ। ଶୁଣ ଆହେ ବେନି ଭକ୍ତ ସ୍ଥିର କରି ଚିତ୍ତ। ମାୟାର ଉତ୍ପତ୍ତି କଥା ଶୁଣିବ ନିଶ୍ଚିନ୍ତ। କ୍ଷୀର ସମୁଦ୍ରକୁ ଦେବା ସୁର ଯେ ମନ୍ଥିଲେ। ମନ୍ଦରକୁ ଖୁଆ କରି ଜଳେ ପକାଇଲେ। ବୁଡ଼ିଗଲା ସେ ମନ୍ଦର ଜଳର ମଧ୍ୟରେ। ବିନ୍ଦୁ ମାତ୍ର ନ ଦିଶିଲା ବୁଦ୍ଧି ନାହିଁ କାରେ। ମନେ ବିଚାର କରିଲେ ସ୍ୱୟଂ ନାରାୟଣ। କ୍ରମ ରୂପକୁ ଧରିଣ ରହିଲେ
ବଳେଣ। ଏହି ମାୟା କେହି କିଛି ଜାଣି ନ ପାରିଲେ। ଧୀରେ ଧୀରେ ସେ ମନ୍ଦର ଊର୍ଦ୍ଧ୍ୱଗାମୀ ଭଲେ। ଦେଖିଲେ ଦେବ ଦାନବ ହରଷିତ ମନ। ଉଠୁଅଛି ସେ ମନ୍ଦର ଦେଖନ୍ତି ନୟନ। ବାସୁକୀ ନାଗକୁ ନେଇ ଦୌଡ଼ି କରିଲେ। ଗୁଡ଼ାଇଲେ ତାର ମଧ୍ୟେ ଦେବଗଣ ଭଲେ। ଦଧି ଭାଣ୍ଡେ ଖୁଆ ଦଣ୍ଡ ମଧ୍ୟେ ରଜୁ ଦେଇ। ମନ୍ଥନ କରିଲେ ତହୁଁ ଲବଣିଆ ସଇ। ସେହି ପ୍ରକାରରେ ସର୍ପେ ରଜୁ କରି ତହିଁ। ଦେବ ଓ ଅସୁର ମିଳି ସେ ରଜୁ ଟାଣଇ। ସର୍ପର ମୁଣ୍ଡକୁ ଧରି ଅସୁର ଟାଣିଲେ। ପୁଚ୍ଛକୁ ଧରିଣ ଦେବେ ମନ୍ଥନ କରିଲେ। ମନ୍ଥନରୁ ଜାତ ହେଲା ଐରାବତ କରି। ଦ୍ୱିତୀୟରେ ଉଚ୍ଚୈଶ୍ରବା ଅସଟି ବାହାରି। ତୃତୀୟରେ ପାରିଜାତ ରମ୍ଭା ଅପସରି। ସଚିପତି ତାହା ନେଲେ ସେ ଅମରପୁରୀ। ତଦପରେ ମହାଲକ୍ଷ୍ମୀ ବାହାର ହୋଇଲେ। ନାରାୟଣଙ୍କୁ ବରିଣ ବୈକୁଣ୍ଠ ସେ ଗଲେ। ତହିଁ ଉତ୍ତାରୁ ଅମୃତ ହୋଇଲା ବାହାର। ଭକ୍ଷିବେ ଅସୁରେ ତାହା କରିଲେ ବିଚାର। ତାହା ଜାଣି ନାରାୟଣ ମାୟା ସୃଷ୍ଟି କରି। ମୋହିନୀ ରୂପକୁ ନିଜେ ଧରିଲେ ମୁରାରି। ଅପୂର୍ବ ସୁନ୍ଦରୀ ହୋଇ ମାୟା ପ୍ରକାଶିଲେ। କେହି ମାତ୍ର ସେହି ମାୟା ଜାଣି ନ ପାରିଲେ। ମୋହିନୀ ରୂପରେ ସୁଧା କୁମ୍ଭକୁ ଧରିଲେ। ପଳାଇବେ ଗୁପ୍ତ ସ୍ଥାନକୁ ଦୌଡ଼ିଲେ। ସେ ରୂପ ଦେଖି ଶଙ୍କର ମୋହିତ ହୋଇଲେ। ମାୟାରେ ମୋହିତ ହେଲେ ଦେବାସୁର ଭଲେ। ଶଙ୍କର ବିଭୋଳ ହୋଇ ଅଇଲେ ପଛର। ମୋହିନୀ ପଳାଇ ଯାଏ ହୋଇ ତର ତର। ଧରିଲେ ଶଙ୍କର ଯାଇ ମୋହିନୀକୁ ଖରେ। ଦେଖିଲେ ନାରୀ ନୁହଁଇ ପୁରୁଷ ରୂପରେ। ଜାଣି ନ ପାରି ଶଙ୍କର ଅଧୋମୁଖ ହୋଇ। ମାୟାରେ ଜଡ଼ିତ ଶିବ ରହନ୍ତି ଅନାଇ। କୋମଳେ ଭାସନ୍ତି ସେହି ରୂପସୀ ମୋହିନୀ। ବାଣ୍ଟି ଦେବି ସମ ଭାବେ ବସି ରୁହତୁନି। ମୋହିନୀ ବାକ୍ୟରେ ମନ ତୃପତି ଲଭିଣ। ବସିଲେ ସର୍ବ ଅସୁରେ ଏକ ହୋଇ ପୁଣ। ଦେବଗଣ ବସିଗଲେ ଏକଠାବ ହୋଇ। ପରଶି ଦେବ ଅମୃତ ସୁନ୍ଦରୀ ସବୁହିଁ। ମାୟା ଛଳେ ଅସୁରଙ୍କୁ ନ ଦେଇ ଅମୃତ। ଦେବତା ମାନଙ୍କୁ ଦେଲେ ମୋହିନୀ ରୂପେ ତ। ସିଂହିକା ସୁତ ଯେ ଥିଲା ଦେବଙ୍କ ସଙ୍ଗର। ଜାଣିଲେ ବସି ଭଖିଲା ଗୁପତେ ଅସୁର। ଚକ୍ରକୁ ପେଶି ତାହାକୁ ଦୁଇ ଖଣ୍ଡ କଲେ। ନ ମରିଲା ସେ ଅସୁର ବଞ୍ଚି ରହେ ଭଲେ। ମୁଣ୍ଡ ରାହୁ ଗଣ୍ଡି କେତୁ ନାମ ତାର ହେଲା। ଅମର ହୋଇ ରହି ସେ ଶତ୍ରୁତା କରିଲା। ଅମର ମଣ୍ଡଳରେ ସେ ଶତ୍ରୁ ରୂପେ ରହି। ସୂର୍ଯ୍ୟ ଚନ୍ଦ୍ରକୁ ଗ୍ରାସିଲା ଯୁଗେ ଯୁଗେ ସେହି। ଯେଉଁ ମାୟାକୁ ହରି କରିଲେ ସେ ଉତ୍ପତ୍ତି। ବାଣ୍ଟି ଦେଲେ ଭାଗ କରି ସେହି ଶ୍ରୀପତି। ଭାଗ ଭାଗ କରି ତାକୁ ରଖିଲେ ଯତନ। ସେ ମାୟାରେ ବନ୍ଧା ହେଲା ସବୁରି ଆନନ। ନାରୀର ବେନିସ୍ତନରେ 40 ରଖିଲେ। ମୁଖରେ ତାହାର 10 ଯତନେ ଥୋଇଲେ। ଧନ ସ୍ୱର୍ଣ୍ଣରେ ରଖିଲେ 5 5 କରି। ବୃକ୍ଷଲତାରେ ରଖିଲେ 6ଠ ଭାଗ କରି।
ପୁରୁଷଙ୍ଗରେ 10 ଭାଗକୁ ରଖିଣ କରିଲେ ସୂତ୍ରେ ବନ୍ଧନ ଗଣ୍ଠି ପକାଇଣ ଗୃହରେ ରଖିଲେ ନେଇ 4 ଗୋଟି ଭାଗ 5 ଭାଗ ରଖିଲେ ସେ କ୍ଷୀର ନିରେ ଯୋଗ ଅନ୍ନ ଭୋଜନେ ମଧ୍ୟ 5କୁ ରଖିବଲେ 10 ଭାଗ ଭ୍ରୁଲ ତାର ମଧ୍ୟ ରଖିବଲେ ସେ ମାୟାକୁ ସର୍ବ ନେଇ ମାୟା ବିସ୍ତାରିଲେ ସେ ମାୟାରୁ କେହି ତିଳେ ନ ଭୁଲନ୍ତି ଭଲେ ମାୟାରେ ପଡ଼ିଲେ ନାଶ ହୋଇବ ଜୀବନ ଆଜି ଯାଏ ଲୋଭ ଗର୍ବ ଅହଙ୍କାର ମାନ ମାୟାର ବନ୍ଧନ ଯେହୁ ଦୂର କରିପାରେ ଧନ୍ୟ ହୋଇ ଜୀବନ ଜଗତ ମଧ୍ୟରେ ସେ ମାୟା ଫାଶରେ ପଡ଼ି ଅଛନ୍ତି ଅସୁରେ ଜୀବନ ନିଶ୍ଚୟ ଜୀବ ଦେବୀଙ୍କ ହସ୍ତରେ ମାୟା ତାହାଙ୍କୁ ଓଟାରି ଆଣୁଛି ଗିରିକୁ ବାୟା ପ୍ରାୟ ହୋଇ ମୃତ୍ୟୁ ଲୋଭିବେ ନିଜକୁ ଶୁଣିଲ ତ ହେ ସମାଧି ମାୟାର ବିଧାନ ସେହି ମାୟା ବ୍ୟାପୀ ଅଛି ଅସୁର ଭୁବନ ମାୟାକୁ ଦୂର କଲେ ଭଇ ସେ ମୁକତି ଜନ୍ମ ଲୋଭିଥିଲେ ମହିରେ ପାଏ ସଦ୍ଗତି ଅସୁର ମାୟାରେ ଛନ୍ତି ଭୋଳ ହୋଇ କରି ମାୟା ଯେ ବ୍ୟାପିଛି ତହିଁ ସର୍ବବନଗିରି ମାୟାରେ ବହୁ ଅଛଇ ସେଠାରେ ବସନ୍ତ ମାୟାରେ ଯେ ପୁଷ୍ପମାନ ଦିଶନ୍ତି ଶୋଭିତ ମାୟାରେ ମଳୟ ଯାଇ କରଇ ଉନ୍ମାଦ ପୁଷ୍ପର ସୁଗନ୍ଧ ଯାଇ ପୁଲକାଏ ହୃଦ ଅସହ୍ୟ କରଇ ବାଜି ଅନଙ୍ଗର ଠାରେ ଭାବନ୍ତି ମନରେ ଛନ୍ତି ଯେତେକ ଅସୁରେ ସୁନ୍ଦରୀକୁ ଦେଖିବାକୁ ବଳାଇଣ ମନ ରତ୍ନଗିରିକୁ ଯାଇଣ ହରାନ୍ତି ଜୀବନ ମାୟାରେ ମୋହିତ କରେ ଦେବୀଙ୍କ ଚରିତ ମାତୃସ୍ନେହ ଅଟଇ ମାୟାରେ ଯେ ମୋହିତ ମା ନାମ ଜଗତରେ ଶ୍ରେଷ୍ଠ ଯେ ଅଟଇ ସେ ନାମକୁ ହରି ପାତ୍ର ଆଶ୍ରିତ କରଇ ଶରଣ ପଶୁଛି ମାତ ଚରଣେ ତୋହର ଆଶ୍ରିତ ଦେବୁ ଜନନୀ ଏ ଦିନ ଜନର ଲେଖିବାକୁ ତୋର କୀର୍ତ୍ତି ବଳିଛି ଶରଧା ଦୟା କଲେ ଲେଖିବି ମୁଁ ଦେବକେ ଯେ ବାଧା ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ମାୟା ବଣ୍ଟନେ ନାମ 44 ଅଧ୍ୟାୟ।